ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ରିଜଲ୍ଟ ଆସିଯାଇଛି। ତ କେଉଁ ରିଜଲ୍ଟ ଆସିଛି, କେଉଁ ସେମିଷ୍ଟାର୍ର ରିଜଲ୍ଟ ଆସିଛି, ଏ ସମ୍ପର୍କରେ ଫୁଲ୍ ଡିଟେଲ୍ ଜଣେଇବି। ଆଉ ଯଦି ମାର୍କ ସୋ କରୁନାହିଁ, କ'ଣ କରିବା ପାଇଁ ପଡ଼ିବ, ଏ ସମ୍ପର୍କରେ ମଧ୍ୟ ଫୁଲ୍ ଡିଟେଲ୍ ଜଣେଇବି। ତ ଓଏସ୍ୟୁର ମେନ୍ ଅଫିସିଆଲ୍ ୱେବସାଇଟ୍କୁ ଆସିଯିବ ପ୍ରଥମେ, ଆଉ ଦେଖିବ ପ୍ରୋଭିଜନାଲ୍ ରିଜଲ୍ଟ ଅଫ୍ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ଡିସେମ୍ବର 2023 ଲେଖା ଅଛି, ଏଠାରେ କ୍ଲିକ୍ କରିବ, ଏଇ ପେଜ୍ଟି ଖୋଲିଯିବ, ଠିକ୍ ଅଛି। ଯଦି ନୋଟିସ୍କୁ ଦେଖିବା ପାଇଁ ଚାହୁଁଛ, ଏଠାରେ କ୍ଲିକ୍ କରିବ, ନୋଟିସ୍ PDF ଡାଉନଲୋଡ଼୍ ହୋଇଯିବ। ତ କାହାର ରିଜଲ୍ଟ ଆସିଛି ଦେଖିବା ପ୍ରଥମେ, ଡିସେମ୍ବର ମାସର ଏକ୍ଜାମ୍ ଯେଉଁ ମାର୍ଚ୍ଚ ମାସରେ ହୋଇଥିଲା ସେଇ ରିଜଲ୍ଟ ଆସିଯାଇଛି। PGର ଫାର୍ଷ୍ଟ ସେକେଣ୍ଡ ଆଉ ଥାର୍ଡ଼ ସେମିଷ୍ଟାର୍ର ରିଜଲ୍ଟ ଆସିଛି। ଆଉ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଫୋର୍ଥ ଆଉ ଫିଫ୍ଥ ସେମିଷ୍ଟାର୍ +3ର ରିଜଲ୍ଟ ଆସିଯାଇଛି, ମାନେ ଅଲ୍ ସେମିଷ୍ଟାର୍ ଯେଉଁ ଏକ୍ଜାମ୍ ହୋଇଥିଲା, ମାନେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଫୋର୍ଥ ଆଉ ଫିଫ୍ଥ ସେମିଷ୍ଟାର୍। ସିକ୍ସ ସେମିଷ୍ଟାର୍ ତ ଅଲରେଡ଼ି ବାହାରି ଯାଇଛି ଜୁନ୍ ମାସରେ, ତ 5ଟି ସେମିଷ୍ଟାର୍ର ରିଜଲ୍ଟ ଆସିଯାଇଛି +3ର। ଆଉ ଯଦି ମାର୍କ ଯଦି କିଛି ଯଦି ଆପଣ ରିଡ଼ ଟୋଟାଲି ଫଟୋ କପି କରିବା ପାଇଁ ଚାହୁଁଛନ୍ତି, ତ କେବେ କରିପାରିବେ, 7 ଅଗଷ୍ଟରୁ 9 ଅଗଷ୍ଟ ଭିତରେ ଆପଣମାନେ କରିପାରିବେ। ୱେସ୍ୟୁ ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ ଲିଙ୍କ, ଷ୍ଟୁଡେଣ୍ଟ ଲଗିନ୍ରେ ଆପଣମାନେ ଯାଇକି ଦେଖିବେ, ଠିକ୍ ଅଛି। ଆଉ ଯଦି ମାର୍କ ସୋ କରୁନାହିଁ, ଯଦି କିଛି ଅସୁବିଧା ହେଉଛି, କିଛି ବି ରିଜଲ୍ଟରେ କିଛି ବି ଅସୁବିଧା ହେଉଛି, ତ ଆପଣମାନେ କ'ଣ କରିବେ, ଗ୍ରିଭିଆନ୍ସରେ ସବମିଟ୍ କରିବେ। ଗ୍ରିଭିଆନ୍ସରେ ଆପଣଙ୍କର କ'ଣ, ଯଦି ମାର୍କ ସୋ କରୁନି କିମ୍ବା ବହୁତ ହି କମ୍ ଅଛି କିମ୍ବା କିଛି ବି ପ୍ରୋବ୍ଲେମ୍ ଅଛି ରିଜଲ୍ଟକୁ ନେଇକି, ତ ଆପଣ ଗ୍ରିଭିଆନ୍ସ ସବମିଟ୍ କରିବେ, ଠିକ୍ ଅଛି। ଏଥିରେ ଲେଖା ଅଛି ଗ୍ରିଭିଆନ୍ସ ସବମିଟ୍ କରିପାରିବେ। ଆଉ ଯଦି ମାର୍କ ଦେଖିବା ପାଇଁ ଚାହୁଁଛ, ତ ଏଠାରେ କ୍ଲିକ୍ କରିବ, କ୍ଲିକ୍ ହିୟର୍ ଟୁ ସର୍ଚ୍ଚ ରିଜଲ୍ଟ ଅଛି, ଏଠାରେ କ୍ଲିକ୍ କରିବ, ଏନରୋଲମେଣ୍ଟ ନମ୍ବର, ଡେଟ୍ ଅଫ୍ ବାର୍ଥ ଆଉ କ୍ୟାପ୍ସା ଏଣ୍ଟର କରିକି ଆପଣମାନେ ଦେଖିପାରିବେ ରିଜଲ୍ଟ, ଠିକ୍ ଅଛି। ତ ସମସ୍ତ ସାଙ୍ଗମାନଙ୍କୁ ସେୟାର୍ କରିଦେବ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତ ଟେଲିଗ୍ରାମ ଚ୍ୟାନେଲରେ ଜଣେଇଯାଅ, ଭିଡ଼ିଓ ତଳପଟେ ଲିଙ୍କ ମିଳିଯିବ, ନଚେତ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼୍ କରିବ ପ୍ଲେଷ୍ଟୋରରୁ। ଆଉ ଟେଲିଗ୍ରାମର ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବ @reflearn1@reflearn1 ସର୍ଚ୍ଚ କରିବ, ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି, ଥ୍ୟାଙ୍କ ୟୁ ସୋ ମଚ୍।